ଥରେ ଜଣେ ଶାସ୍ତ୍ରୀ ଆସି ଯୀଶୁଙ୍କୁ ପରୀକ୍ଷା କରି ପଚାରିଲେ, ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୋତେ କ'ଣ କରିବାକୁ ହେବ? ଯୀଶୁ ତାଙ୍କୁ କହିଲେ, ବ୍ୟବସ୍ଥାରେ କ'ଣ ଲେଖା ଅଛି ଆଉ ତୁମେ କେମିତି ପାଠ କରୁଅଛ? ଶାସ୍ତ୍ରୀ ଉତ୍ତର ଦେଲେ, ତୁମେ ଆପଣଙ୍କର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଆଉ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ପୁଣି ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଯୀଶୁ ତାହାଙ୍କୁ କହିଲେ, ତୁମେ ଯଥାର୍ଥ ଉତ୍ତର ଦେଲ, ଏହା କର, ତାହେଲେ ତୁମେ ଜୀବନ ପାଇବ। ସେ ଆପଣାକୁ ଧାର୍ମିକ ବୋଲି ଦେଖାଇବାକୁ ଇଚ୍ଛା କରି ଯୀଶୁଙ୍କୁ ପଚାରିଲେ, ତେବେ ମୋର ପ୍ରତିବାସୀ କିଏ? ଯୀଶୁ ତାକୁ ଉତ୍ତର ଦେଲେ, ଜଣେ ଲୋକ ଜିରୁସାଲମରୁ ଜିରିହୋକୁ ଯାଉ ଯାଉ ଡକାୟତମାନଙ୍କର ହାବୁଡ଼ରେ ପଡ଼ିଲା। ସେମାନେ ତାହାର ଲୁଗାପଟା ଛଡ଼େଇ ନେଇ ଆଉ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ। ଘଟଣାକ୍ରମେ ଜଣେ ଯାଜକ ସେଇ ବାଟ ଦେଇ ଯାଉଥିଲେ, ଆଉ ସେ ଲୋକକୁ ଦେଖି ବାଟର ଆରପାଖ ଦେଇ ଚାଲିଗଲେ। ସେହି ପ୍ରକାରେ ଜଣେ ଲେବି ମଧ୍ୟ ସେ ସ୍ଥାନକୁ ଆସି ସେହି ଦରମରା ଲୋକକୁ ଦେଖି ବାଟର ଆରପାଖ ଦେଇ ଚାଲିଗଲା। କିନ୍ତୁ ଜଣେ ସମିରଣୀୟ ପଥିକ ତା ନିକଟକୁ ଆସି ତାକୁ ଦେଖି ଦୟାରେ ବିଗଳିତ ହେଲା। ସେ ତାର ପାଖକୁ ଯାଇ ତାର କ୍ଷତ ସବୁରେ ତୈଳ ଆଉ ଦ୍ରାକ୍ଷାରସ ଢାଳି ସେହିସବୁ ବାନ୍ଧି ଦେଲେ, ଆଉ ତାପରେ ଆପଣା ବାହନ ଉପରେ ବସାଇ ତାହାକୁ ଗୋଟିଏ ପାନ୍ଥଶାଳାକୁ ଘେନିଯାଇ ତାର ସେବା ଶୁଶ୍ରୂଷା କଲେ। ତା ପରଦିନ ସେ 2 ଟଙ୍କା ବାହାର କରି କର୍ତ୍ତାଙ୍କୁ ଦେଇ କହିଲେ, ଏହାର ସେବା ଶୁଶ୍ରୂଷା କର, ଆଉ ଯାହା କିଛି ଅଧିକ ଖର୍ଚ୍ଚ କରିବ ତାହା ମୁଁ ବାହୁଡ଼ି ଆସିବା ସମୟରେ ତୁମକୁ ପରିଶୋଧ କରିବି। ଯୀଶୁ ସେହି ଶାସ୍ତ୍ରୀଙ୍କୁ ପଚାରିଲେ, ଏହି 3 ଜଣଙ୍କ ମଧ୍ୟରୁ କିଏ ଆହତ ହୋଇଥିବା ସେହି ଲୋକଟିର ପ୍ରତିବାସୀ ବୋଲି ମନେ କରୁଛ? ଶାସ୍ତ୍ରୀ ଉତ୍ତର ଦେଲା, ସେଇ ଯିଏ ତା ପ୍ରତି ଦୟା କଲା। ଯୀଶୁ ତାକୁ କହିଲେ, ଯାଅ, ତୁମେ ମଧ୍ୟ ସେହି ପ୍ରକାର କର।